ହେଲା ସକାଳର ଭୋରୁ ବନା ରାତି ପାଇଛି ବାସି କାମ ମୁଁ କରୁଛି ଆଉ କ'ଣ କରିବି ଆଉ ଗରମ ଯେ କାହିଁକି କ'ଣ ଆଉ ହେଲା ଭଳିଆ ହେଉଛି ଗରମ ସେ ସ୍ୱାଇଁ ଦେଉନି ହଁ ଯାଉଛି ଟ୍ୟୁବଲ୍ ମାରିକି ମଟରଟା ଲଗେଇବି ମଟରଟା ଲଗେଇଲେ ଗାଧୋଇ କରିକି ଗାଧା ପାଧା କରିକି ରୋଷେଇ ଚାଲିବ ମାନେ ଦେହର ଆଗ ମାଂସ ଛିଣ୍ଡେଇନି କେତେ ଜୋର ଗରମ ଭାତ ମାନେ ଏମିତି କଷି ହେଉନି ଏତେ ଜୋର ଗରମ ମୁଁ ଯୁଆଡ଼େ ବାଲ୍ଟିରେ ପାଣି ନେଲେ ଦାଣ୍ଡ ଦୁଆରେ ଧୋଇଥାଏ ସକାଳ ବେଳେ କୁକୁରମାନେ ଗୋଟେ ହେଇକି ଖାଆନ୍ତି का फूल तोला सरीगला फूल तोला सरीगला आउ मो बे रखीच हाउ आउ नानी पळेइबेनी ना जा फूल तोलीटा आसिक टीवी देखला आउ कौन खबर मो बे रखीच अधा कहीं मत देखा होनी मत तो देखा जाऊनी मत देखा जाऊनी ना से कबाट फाड़का उठे नौ ना मारिकी देखुच ओहो कखारू शाग पोई शाग भजा हम पैसा भजा हम काटुची कैमेरा खाली करिया चाउल धोती चाउल पकईबी भजा टे कली आली छतरा आलू गाड़ी आइले अड़िया पकड़ हाँ से कहले गाड़ी आइले आ पाखक आसनी करा ए आइले पाखक छके कहले कौन खाइले बोतल फोतल सब पानी बोतल ए मौसा गाड़ी पकई दियो पछे राउची बोतल न मौसा बोतल से बोतल नब से कथा कहूँ बोतल बाछी पकाऊ अड़िया जरी बचाऊ ये जरी जो पतला जरी ये जरी भी जाऊँगी सब बचा बचा रोचे खाली मोटा जो हार्ड जरी गुड़ाक से फोकड़ाऊ
ଏ ଜରି ପୁଣି କ'ଣ ହେଉଛି? ଏ ଜରି ଗୁଡ଼ା କ'ଣ ହେଉଛି? କାରଖାନା ଫେର ଜରି ତିଆରି ଯାଉଛି। ତିଆରି ଏଇ ଯେଉଁ ବୋତଲ ଯାଉଛି ବୋତଲ କ'ଣ ହେଉଛି? ବୋତଲ ଫେର ଯାଉଛି ଫେର ବୋତଲ ତିଆରି ଯାଉଛି। ଗୋଟେ ମେସିନ୍ ଅଛି ପୁରୀ ଦେଲେ ସେ ପାଉଡ଼ର କରିଦେବ। ସେ ପାଉଡ଼ର ଗୁଡ଼ାକ ରଖି ବସ୍ତା ଲୋଡ଼ କରି ନେଇକି ଯାଉଛି। ସେ ଯେଉଁଠି ତିଆରି ହେଉଛି ବୋତଲ ସେଇଠି ନେଇକି ଦେଉଛି। ଦେଲେ ସେଠି ସେ ବୋତଲକୁ ନୂଆ ବୋତଲ କରି ଟାଣିକି ଦେବ। ସେ ନୂଆ ପୁରୁଣା ହେଉଛି ଆଉ କପଡ଼ା ହେଉଛି ସବୁ। ଏଇଟା କ'ଣ କହୁଛୁ ପାଣିରେ ପକେଇ ଦେଉଛି ଗରମ ପାଣିରେ ଆସିକି ଲେବୁଲ ମାରି ମଦ କରି ସବୁ ଫଟୋ ଫଟୋ ଆଣେ ମୁଁ କିଏ ଆଜି ମଉସା ଆସିବେନି କି? ମଉସା ଡାକିଲାନି ଆମେ ମଉସା ଡାକିବେ। ତୁ ସେଠୁ ତାହେଲେ କାଇଁ ଯାଉଛ ଯେ? ମୁଁ ଯାଉଛି ଟି। ମଉସା ଅଳିଆ ପକେଇବନି। ମଉସା ଆଜି ଉଠି ନାହାନ୍ତି ନା କ'ଣ ବା? ମଉସା ମଉସା ନାହାନ୍ତି ବୋଧେ। ତରକାରୀ ହେଇଛି। ଆମେ ପୁରୀରେ ରହୁଛୁ। ଆମେ ଯାଉଛୁ ଗରମ ଯୋଗୁଁ ଦାଣ୍ଡ ବୁଲିବୁ। ଦାଣ୍ଡ ବୁଲିକିରି ମନ୍ଦିର ଦର୍ଶନ କରିବୁ। ସେଠାରେ ବଜାର ବୁଲିକିରି ଧରିକି ଆମ୍ବ ଫାମ୍ବ କ'ଣ କିଣିକି ଆସିବୁ। ଆମ ପୁରୀରେ ରଥଯାତ୍ରା ପାଖେଇ ଆଇଲାଣି ତ କେମିତିଆ ରଥ କାମ କରୁଛି ହେଉଛି ଦେଖ। ବିଶ୍ୱକର୍ମା ଭାଇମାନେ ବଢ଼େଇ ଭାଇମାନେ ସବୁ ରଥ କାମ କରୁଛନ୍ତି। ଏଇଟା ଦେଖ ଜଗନ୍ନାଥ ମନ୍ଦିର। ଏ ପୁରୀରେ କେତେ ଲୋକ ଗହଳି ହେଇ କେତେ ଛିଡ଼ା ହେଇଛନ୍ତି ଦେଖ। ଗରମ ପବନ ନାହିଁ କିଛି ନାହିଁ, ଗରମରେ କେମିତି ଲାଇନ୍ ହେଇ ଛିଡ଼ା ହେଇଛନ୍ତି। ଏଇଟା ହେଲା ସ୍ନାନ ମଣ୍ଡପ। ଏଇଟା ସ୍ନାନ ପୂର୍ଣ୍ଣିମାରେ ଏଇଠି ଠାକୁର ଆସି ବସନ୍ତି। ଏଇଠି ପାଣି ଢଳା ହୁଏ, ଗାଧାନ୍ତି ଠାକୁର। ସ୍ନାନ ମଣ୍ଡପ ସ୍ନାନ ହୁଅନ୍ତି। ଏଠି ଯେ ରଥର ଚକ ଗଢ଼ା ହେଇ ଥୁଆ ହେଇଛି। ଚାଞ୍ଚ ଘୋଡ଼ିଆ ହେଇଛି ଖରାରେ ତାତିକିରି ଫାଟି ଯାଉଛି ତ ଅଖ ଗୁରା। ଅଖ ଚକ ଫାଟି ଯିବା ନାହିଁ, ଚାଞ୍ଚ ସବୁ ଘୋଡ଼ିଆ ହେଇଛି। ଏଠୁ ମୁଁ ଆମ୍ବ କିଣିକି ଆସିଲି।